ନମସ୍କାର ଆଜ୍ଞା। ଆମ ଗାଁ ଆମ ଖବର ଚ୍ୟାନେଲ ତରଫରୁ ଶାରଦୀୟ ଦୁର୍ଗା ପୂଜାର ଆପଣମାନଙ୍କୁ ଅଶେଷ ଅଶେଷ ଅଭିନନ୍ଦନ। ଆପଣମାନେ ଆମ ଚ୍ୟାନେଲକୁ ଏତେ ମାତ୍ରାରେ ଭଲ ପାଇଥିବାରୁ ଆପଣଙ୍କୁ ଅନେକ ଅନେକ ପ୍ରଣାମ। ଏମିତି ଆମ ଚ୍ୟାନେଲକୁ ଦେଖୁଥାନ୍ତୁ ଆଉ ଦୁର୍ଗା ପୂଜାକୁ ଆନନ୍ଦରେ ପାଳନ କରନ୍ତୁ। ଜୟ ହିନ୍ଦ। ନମସ୍କାର। ଶାରଦୀୟ ଦୁର୍ଗା ପୂଜା ଉପଲକ୍ଷେ ଆପଣମାନଙ୍କୁ ଆମ ଗାଁ ଆମ ଖବର ଚ୍ୟାନେଲ ତରଫରୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ଆମ ଗାଁ ଆମ ଖବର ଚ୍ୟାନେଲ ପାଇଁ ଆପଣମାନେ ଯେତିକି ଆମ କଳାକାରମାନଙ୍କୁ ସମ୍ମାନ ଦେଇ ଆସିଛନ୍ତି ବା ଭଲ ପାଇବା ଦେଇଛନ୍ତି ସେତିକି ସବୁଦିନ ପାଇଁ ରହିଥାଉ। ଏବଂ ସରକାର ବନେଇଥିବା କୋଭିଡ଼ ନିୟମକୁ ପାଳନ କରି ଆପଣମାନେ ସଚେତନତାର ସହିତ ଦୁର୍ଗା ପୂଜା ପାଳନ କରନ୍ତୁ। ଜୟ ମା ଅମ୍ବିକା। ନମସ୍କାର। ଶାରଦୀୟ ଦୁର୍ଗା ପୂଜା ଉପଲକ୍ଷେ ଆମ ଗାଁ ଆମ ଖବର ଚ୍ୟାନେଲ ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆପଣମାନେ ଆମ ଗାଁ ଆମ ଖବର ଚ୍ୟାନେଲକୁ ଅନେକ ଭଲ ପାଇବା ଦେଇଛନ୍ତି। ଆପଣଙ୍କର ଏହି ଭଲ ପାଇବା ଏମିତି ଜାରି ରହିଥାଉ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଜୟ ମା ଦୁର୍ଗା।